ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଣ୍ଡ ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଥିଲା ଦୁଇଟା ଇଡ଼ଲି ଆଉ ଗୋଟେ ବରା, ଚଟଣି, ତା ସହିତ ସମ୍ବର, ଯେଉଁଟାକି ନ୍ୟୁଲି ଆମେ ଡିସ୍କଭର କରିଛୁ ଆମ ଘର ପାଖରେ। ବହୁତ ସୁନ୍ଦର ହୋଟେଲ, ବହୁତ ଟେଷ୍ଟି, ବହୁତ ପରିଷ୍କାର ମଧ୍ୟ। ଆମେ ଦୁଇ ଜଣ ଗଲୁ ତ ଆମେ ଦୁଇ ଜଣ ହିଁ ମିଶିକି ଖାଇଲୁ ସେଇଟା। ଆଉ ତା ଟେଷ୍ଟ ତ ମୋତେ ଯେତିକି ଭଲ ଲାଗୁଛି, ମୋ ହଜବେଣ୍ଡକୁ ତାଠୁ ଡବଲ୍ ଭଲ ଲାଗୁଛି। ଆଉ ଖାଇଲା ବେଳେ ସେ କେତେ ଫନ୍ ୱେରେ କହୁଛନ୍ତି, ମୁହଁ ବନଉଛନ୍ତି, ଟିକେ ଦେଖନ୍ତୁ। ତାପରେ ଘରକୁ ଆସିକି ମୁଁ ବାହାରିଲି ଡିମାର୍ଟ ଯିବା ପାଇଁ। ଆଉ ହଜବେଣ୍ଡକୁ କହିଥିଲି ମୋର ଭିଡ଼ିଓ କରିବା ପାଇଁ। ଏତେ ସୁନ୍ଦର ଭିଡ଼ିଓ କରିଛନ୍ତି, ଆଉ ବା କ'ଣ କହିବି ମୋ ହଜବେଣ୍ଡଙ୍କ ସ୍କିଲ୍ ଉପରେ। ଦେନ୍ ଆମେ ଦୁଇ ଜଣ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରୁ କରୁ ହଜବେଣ୍ଡଙ୍କର ଆଖି ପଡ଼ିଲା ଫାର୍ଷ୍ଟ ବୋନବିଟା ସେକ୍ସନ୍ ଉପରେ, ଯେଉଁଟାକି ତାଙ୍କର ଫେଭରେଟ୍। ତାପରେ ମୁଁ ପଳେଇ ଆସିଲି। ମୋତେ ଯାହା ନେବାର ଥିଲା, ଯେମିତିକି ଚାଉଳ, ଡାଲି, ସେସବୁ କିଣି ସାରିଲା ପରେ ଉପରକୁ ଆସିଲି କିଛି ଜିନିଷ ନେବା ପାଇଁ। ଆଉ ଫାଇନାଲି ଆସିଗଲି ଘରକୁ। ଥିବା କିଛି ଜିନିଷ, ଯେମିତିକି ଏଇଟା ଆଇସ୍କ୍ରିମ୍ ପାଇଁ ଆଣିଛି, କାହିଁକିନା ହଜବେଣ୍ଡ ବାହାରେ ଆଇସ୍କ୍ରିମ୍ ଖାଉଛନ୍ତି ବୋଲି ତାଙ୍କୁ ଘରେ ବନେଇକି ଦେବା ପାଇଁ ମୁଁ ଆଣିଛି ଏଇଟା। ଆଉ ଏଇଟା ସତୁ ପାଉଡ଼ର, ଯେଉଁଟାକି ଗୋଟେ ଭଲ ଡ୍ରିଙ୍କସ୍ ହେଇପାରିବ। ଆଉ ଏଇଟା ଗୋଟେ ଛୋଟ ସାଇଜ୍ର କାବୁଲି ଚଣା ଟାଇପ୍ର ଆଣିଛି। ଏଇଟା ହେଲା ଆମ ଦୁଇ ଜଣଙ୍କର ଫେଭରେଟ୍ ସୋୟାବିନ୍, because ବାହାରେ ବି ମିଳେ, ବଟ୍ ଏଇ ସାଇଜ୍ଟା ଆମକୁ ଡିମାର୍ଟରେ ଆଭେଲେବଲ୍ ହୁଏ। ଆଉ ଆମେ ଏଥିରେ ସୋୟାବିନ୍ ବିରିୟାନୀ ବନାଉ, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ପ୍ରିୟ। ଆଣ୍ଡ ବହୁତ ସାରା ଜିନିଷ ଆଣିଥିଲୁ, ଯେମିତିକି ଚାଉଳ, ଡାଲି, ଗ୍ରୋସରୀ, ତେଲ, ଯେଉଁଟାକି ମୁଁ ଅଲରେଡ଼ି ଫିଟେଇକି ରଖି ସାରିଲିଣି ଡବାରେ। ତ ଏତିକି ଥିଲା। ତାପରେ ଦେଖନ୍ତୁ, ସବୁ ଖାଇ ପିଇକି, ମାନେ ଆମ ବିଲେଇ ମାନେ ଖାଇ ଦେଇଛନ୍ତି, ଆମେ ଖାଇନୁ। ଖାଇ ପିଇକି ସମସ୍ତେ ରେଷ୍ଟ ନେଇଯାଇଛନ୍ତି। ମୁଁ ଆଗ କ'ଣ କରେ, ବିଲେଇମାନଙ୍କୁ ଖାଇବା ଦେଇଦିଏ, କାହିଁକିନା ସେମାନେ ଖାଇ ଦେଇକି ଶୋଇପଡ଼ିଲେ କାମଟା ଇଜି ହେଇଯିବ। ଆଉ ଗୋଟେ ଜିନିଷ ଦେଖେଇବି। ମୁଁ ଏଇଟା ଆଣିଥିଲି ଅନଲାଇନ୍ କି ଆମର ଗୋଟେ ଥରେ ସଫା କପଡ଼ା ରହିବ ଆଉ ଗୋଟେରେ ଲଣ୍ଡ୍ରି ପାଇଁ ରହିବ। ତାକୁ ବିଲେଇ ମାନେ କେମିତି କରିଛନ୍ତି, ସବୁ ବିଲେଇ ମିଶିକି କରୁଛନ୍ତି। ମାନେ ତା ଭିତରୁ ଅଟା ପେଟିଟା ବି କାଢ଼ି ସାରିଲେଣି ଆଉ ଏଇଟା ବି ନଷ୍ଟ କରିସାରିଲେଣି। ଏଇଟା ଟିକେ କମ୍ ହେଇଛି, ୟାର ଅବସ୍ଥା ନାହିଁ। ମାନେ ମାସେ ହେଇଛି କି ନାହିଁ ଏଇଟା ଆଣିବା, ଏମିତି ହେଇଗଲାଣି ତା ଅବସ୍ଥା। ଆଉ କ'ଣ କରିବ କୁହ? ଆଜି ମୁଁ ବନେଇଛି ଲାଉର ରାଇ ଆଉ ଏଇଠି ବାଇଗଣ କାଟିକି ରଖିଛି, ଖାଇଲା ବେଳେ ଭଜା। ଆଉ ଏଠି ବିରି ବତୁରେଇଛି ଟିକେ, ତା ସହିତ ଭାତ। ହଜବେଣ୍ଡ କହିଲେ ଯେ ପଖାଳ ହବ। ଆଣ୍ଡ ଗରମ ଗରମ ବାଇଗଣ ଭାଜିକି ଆମେ ଦୁଇ ଜଣ ଲଞ୍ଚ ସାରିଦେଲୁ, ବଟ୍ ଭିଡ଼ିଓ ବନାଇବାକୁ ଭୁଲି ଯାଇଥିଲି। ଆଣ୍ଡ ଆଜି ଟିକେ ଫ୍ରି ଟାଇମ୍ ମିଳିଲା ଯେହେତୁ, ଭାବିଲି କ'ଣ କରିବି। ୟୁଟ୍ୟୁବରୁ ଦେଖିଲି କି ଅଟା ଆଣ୍ଡ ରାଗିର ବିସ୍କୁଟ୍ କେମିତି ହୁଏ। ମୁଁ ମାନେ ପ୍ରପର୍ସନ୍ ସବୁ ଠିକ୍ କରିଥିଲି, ବଟ୍ ଏୟାର ଫ୍ରାୟରରେ କେତେ ବେକ୍ ହେବ, କେତେ କ'ଣ, ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲି, ମୋର ଏତେ ଆଇଡ଼ିଆ ନଥିଲା, ଏକ୍ସପିରିଏନ୍ସ ବି ନାହିଁ ଏସବୁ ମୋର ବିସ୍କୁଟ୍ ଫିସ୍କୁଟ୍ ବେକ୍ରେ। ତ ଉଠେଇଲା ବେଳକୁ ବଟର୍ ପେପରରୁ ଏମିତି ତଳୁ ଛାଡ଼ିଗଲା। ତ ତାପରେ ପୁଣି ତଳେ ଏଗୁଡ଼ା ସବୁ ଲାଗିକି ରହିଲା। ତ ମୁଁ କହିଲି, ଏମିତି କ'ଣ ବିସ୍କୁଟ୍ ହେଲା? ଏନିୱେଜ୍, ମୁଁ ତାକୁ ଓଲଟେଇକି ପୁଣି ରଖିଲି। ଆଣ୍ଡ ରଖି ସାରିଲା ପରେ କ'ଣ ହେଲା, ସେ ଯେଉଁ ତଳୁ ଲାଗିଥିଲା ସେଇଟା ଏୟାର ଥ୍ରୁରେ ଟାଣ ହେଇକି ପୁଣି ବିସ୍କୁଟ୍ ଟାଇପ୍ର ବାହାରିଲା। ଟେଷ୍ଟ ଭଲ ଅଛି। ସେଥିରେ ଗୁଆ ଘିଅ, ଏମିତିକି ଭଲ ଜିନିଷ ସବୁ ପଡ଼ିଛି, କିନ୍ତୁ ବାହାର ଜିନିଷ କିଛି ପଡ଼ିନି, ଯେଉଁଟାକି ହେଲ୍ଦି। ଆଣ୍ଡ ଏହି ରାଗି ବିସ୍କେଟ୍ରୁ ଆଜିର ମୋର ଲର୍ଣ୍ଣିଂ ଏଇଟା ଥିଲା କି ବେକିଂ ଟାଇମ୍ରେ ଟିକେ ସଫ୍ଟ ଥିବା ଅବସ୍ଥାରେ କାଢ଼ିଦେଲେ ବିସ୍କୁଟ୍ଟା ବାହାରେ ଏୟାର ଥ୍ରୁରେ ଠିକ୍ ହେଇଯାଏ।